ନିଶ୍ଚିତ ଭାବରେ ଆପଣ ଏଇ କଥାଟା ଠିକ୍ ଶୁଣିଛନ୍ତି। ଏଇ କଥା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଛି। ନିଶ୍ଚିତ ଭାବରେ ସେ ଦୁଇ ଜଣଙ୍କ ମାମୁଁ ସରି ମାଇଁ ଆଉ ସମ୍ପର୍କରେ ସେମାନେ ମାଇଁ ଭଣଜା ହେବେ, ତ ଏଇଟା ଦୁଇ ଜଣଙ୍କର ହିଁ ପ୍ରେମ କାହାଣୀ। ନିଶ୍ଚିତ ଭାବରେ ତାଙ୍କ ମାଇଁ ଯିଏ ସେ ଆଗରୁ ଅଲରେଡ଼ି ବାହା ହେଇଛନ୍ତି, ତାଙ୍କ ସ୍ୱାମୀ ବି ଅଛନ୍ତି, ତ ଗତ 6 ମାସ ପୂର୍ବରୁ ହିଁ ସେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଯିଏ ଉମାନର ରୁହନ୍ତି, ତ ଆରି ଭିତରେ ତାଙ୍କ ମାଇଁ ଆଉ ଭଣଜା ଭିତରେ ପ୍ରେମ ସମ୍ପର୍କ ବଢ଼ି ଚାଲିଛି। ତ ଦୁହେଁ ଦୁହଁଙ୍କୁ ଏକଥର ପା ପ୍ରେମ ବି ଟୋଟାଲି ନୁହଁ, ତ ନିଶ୍ଚିତ ଭାବରେ ସେ ଦୁଇ ଜଣ ହିଁ ଚାହୁଁଛନ୍ତି ବାହା ହେବା ପାଇଁ, ତ ଜିଦି ବି ଧରିଛନ୍ତି ବାହା ହେବା ପାଇଁ। ତ ବହୁତ ପ୍ରକାର ଗାଁ ଲୋକ ସମାଜର ଭୟ ବି ତାଙ୍କ ପାଖରେ ନାହିଁ, କାରଣ ସେ ପୂର୍ବରୁ ବାହା ହେଇଛନ୍ତି ସେ ସ୍ତ୍ରୀ ଲୋକକୁ ଜଣ। ଭଣଜା କଥା ଛାଡ଼ନ୍ତୁ, ସ୍ତ୍ରୀ ଲୋକଟା ବାହା ବି ହେଇଛି, ତାଙ୍କ ସ୍ୱାମୀ ବି ଅଛନ୍ତି, ନ୍ୟୁଲି ବି ସେମାନେ ମ୍ୟାରେଡ଼୍ କରିଛନ୍ତି 6 ମାସ, ବହୁତ ଅଳ୍ପ ଦିନ। ତ ତା ଭିତରେ ବି ତ ଏମାନେ ଜିଦି କରୁଛନ୍ତି ଯେ ବାହା ହେବା, ବଟ୍ ଏପର୍ଯ୍ୟନ୍ତ ଗାଁ ଲୋକ ସ୍ୱୀକୃତି କ'ଣ ଦେବେ? ଏଥିରେ ସ୍ୱୀକୃତି ଦେବାର କିଛି ନାହିଁ, ଯେହେତୁ ସେମାନେ ଚାହୁଁଛନ୍ତି, ଆମ ସମ୍ବିଧାନର ରୁଲ୍ ଅଛି ତ ସେମାନେ ବାହା ହେଇପାରିବେ, ତେଣୁ ସେମାନେ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ବାହା ହେବେ। ଏଥିପାଇଁ ତାଙ୍କ ସ୍ୱାମୀ ବି ସମ୍ମାନ ଜଣେଇଛନ୍ତି, ଆଉ ତାଙ୍କ ସ୍ୱାମୀ କ'ଣ କରିବେ? ଯଦି ଭଲ ପାଉଛନ୍ତି ତ ସେ ତ ଜିଦି ଧରୁଛନ୍ତି, ଆଉ କ'ଣ କରିବେ? ତାଙ୍କୁ ଛାଡ଼ିଦେବା ହିଁ ବେଟର୍ ହେବ। ତ ଆଉ ଗୋଟେ କଥା ଏଇଠି ଉଠୁଛି ଯେ ଆମ ସମାଜ ଉପରେ ଏହାର କ'ଣ ଇଫେକ୍ଟ ପଡ଼ିବ, ଲୋକ ଏଠୁ କ'ଣ ଶିଖିବେ, ଛୋଟ ପିଲାମାନେ କ'ଣ ଶିଖିବେ, ଏଇସବୁ କଥାରୁ କ'ଣ ଶିଖିବେ? ତ ଆଗକୁ ଆମ ସମାଜ ଗୋଟେ କଳୁଷିତ ହେବାକୁ ଯାଉନି ତ ଏଇସବୁ କଥାରୁ? ତ ଏଇସବୁ କଥାରେ ଆପଣମାନଙ୍କର କମେଣ୍ଟ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।